ମା ଆମେ ପଢିବା ଚିରନ୍ତନ ବହିର ପୃଷ୍ଠା 295 ଧାର୍ମିକ କ୍ରିୟା କର୍ମାଦି। ଧାର୍ମିକ କ୍ରିୟା କର୍ମାଦି ପ୍ରଶ୍ନ କରାଯାଇଛି ମଧୁମୟୀ ମା ଯେଉଁମାନଙ୍କର ଏକ ସାଧାରଣ ଚେତନା ରହିଛି ସେମାନଙ୍କ ପାଇଁ କଣ ଧାର୍ମିକ କ୍ରିୟା କର୍ମାଦି ଖୁବ ଗୁରୁତ୍ୱପୂର୍ଣ୍ଣ? ଉତ୍ତର ଧାର୍ମିକ କ୍ରିୟାକର୍ମ ମୁଁ ଜାଣେ ନା। ଧାର୍ମିକ କ୍ରିୟାକର୍ମ କହିଲେ ତୁମେ କଣ ବୁଝୁଛ? ପ୍ରଶ୍ନକର୍ତ୍ତା ଏଇ ସବୁ ଜପ ପ୍ରଭୃତି। ଉତ୍ତର ଓ ସେଇ ସବୁ କର୍ମ ଯଦି ତୁମକୁ ଏହା ସହାୟକ ହେଉଥାଏ ତେବେ ଭଲ କଥା। ଯଦି ତୁମକୁ ଏହା କୌଣସି ପ୍ରକାର ସହାୟତା କରୁନାହିଁ ତେବେ ଏସବୁ ହେଲା ମୋଟାମୋଟି ଏକ ଆପେକ୍ଷିକ ବ୍ୟାପାର। ଏକବାର ଆପେକ୍ଷିକ ବ୍ୟାପାର। ତୁମ ଉପରେ ତାର ଯେତିକି ପ୍ରଭାବ ତା ଛଡା ତୁମେ ମଧ୍ୟ ଏଥିରେ କେତେ ବିଶ୍ୱାସ ରଖିଛ ସେଇ ଅନୁଯାୟୀ ତାର ମୂଲ୍ୟ। ଯଦି ତୁମକୁ ଏକାଗ୍ର ହେବାରେ ଏହା ସାହାଯ୍ୟ କରୁଛି ତେବେ ଭଲ କଥା। ସାଧାରଣ ଚେତନାର ଲୋକେ କିନ୍ତୁ ଏସବୁ କରିଥାନ୍ତି କେବଳ କୁସଂସ୍କାର ଗ୍ରସ୍ତ ହୋଇ। ସେମାନେ ଭାବନ୍ତି ଯଦି ମୁଁ ଏହା କରିବି, ଯଦି ମୁଁ ମନ୍ଦିର କିମ୍ବା ଗିର୍ଜାକୁ ସପ୍ତାହରେ ଥରେ ଅନ୍ତତଃ ଯିବି, ଯଦି ମୁଁ ସେଠାରେ ପ୍ରାର୍ଥନା କରିବି ତାହେଲେ ମୋର କିଛି ଗୋଟେ ଚମତ୍କାର ଫଳ ହେବ। ଏହା ଅନ୍ଧବିଶ୍ୱାସ। ସାରା ବିଶ୍ୱରେ ଏହି ଅନ୍ଧବିଶ୍ୱାସ ବିସ୍ତାରିତ ହୋଇ ରହିଛି, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାର କିଛି ମୂଲ୍ୟ ନାହିଁ। ଧାର୍ମିକ କ୍ରିୟାକର୍ମାଦି ବିଷୟରେ ଯେତେବେଳେ ବର୍ଣ୍ଣନା କରୁଛନ୍ତି ମାଙ୍କୁ ପଚରା ହଉଛି ଯେ ଏସବୁଥିର ପ୍ରକୃତରେ କିଛି ଗୁରୁତ୍ୱପୂର୍ଣ୍ଣ ରହିଛି କି ନାହିଁ ଯୋଉମାନେ ସାଧାରଣ ଚେତନାରେ ବସବାସ କରୁଛନ୍ତି। ତାର ଅର୍ଥ ଏଠି ଆଉ ଗୋଟେ ପ୍ରଶ୍ନକର୍ତ୍ତା ଯିଏ ପଚାରୁଛନ୍ତି ସେ ନିଜେ ହିଁ ଗୋଟେ ଉତ୍ତର ଦଉଛନ୍ତି। ତାମାନେ ଯେତେବେଳେ ଉଚ୍ଚତର ଚେତନାର ବ୍ୟକ୍ତି ରହେ ତା ପାଇଁ ଆଉ ଏ ଧାର୍ମିକ କ୍ରିୟାକର୍ମାଦିର କୌଣସି ଗୁରୁତ୍ୱପୂର୍ଣ୍ଣତା ରହେ ନାହିଁ। ଆମେ ଅନେକ ସାଧୁ ମହାତ୍ମା ମାନଙ୍କୁ ଦେଖିଛନ୍ତି ଯୋଉମାନେ ଭଗବାନଙ୍କ ସହିତ ଦେବୀ ବା ମାଙ୍କ ସହିତ ସେମାନେ ସିଧାସଳଖ କଥାବାର୍ତ୍ତା କରନ୍ତି। କୃଷ୍ଣଙ୍କ ସହିତ ଅନେକ କ୍ରୀଡ଼ା କରିଛନ୍ତି। କେତେ ଜଣଙ୍କ ଘରେ ପ୍ରଭୁ ନିଜେ ଯାଇ ଜଗନ୍ନାଥ ଯାଇକି ଖାଇଛନ୍ତି ଏବଂ ଆମେ ଶୁଣିଛନ୍ତି ଯେ କେମିତି ନିଜେ ଦାସିଆ ବାଉରି ହାତରୁ ନଡିଆ ନେଇଛନ୍ତି। ସେମିତି ଅନେକ ଅନେକ ଉଦାହରଣ ଅଛି, ଅନେକ କଥା ଅଛି। ତୁଅ ଶରୀରରେ କାହା ଘରେ ଯାଇକି ବିଲରେ ଖଟିଛନ୍ତି, ଖଜଣା ଦେଇଛନ୍ତି। ସେଇ ଯୋଉ ଉଚ୍ଚତର ଚେତନାରେ ଥିବା ବ୍ୟକ୍ତି ମାନେ ସେମାନେ ପୂଜା କରନ୍ତୁ ନ କରନ୍ତୁ ତାଙ୍କର ହୃଦୟ ସବୁ ସମୟରେ ଭଗବାନଙ୍କ ଉପରେ କେନ୍ଦ୍ରୀଭୂତ ହେଇକି ଥାଏ। ତେଣୁ ତାଙ୍କ ପାଇଁ ଏଇ ଧାର୍ମିକ କ୍ରିୟାକର୍ମର କିଛି ଗୁରୁତ୍ୱପୂର୍ଣ୍ଣତା ନଥାଏ। ତାମାନେ ଯଦି ଆମେ ସବୁ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ପାଇଁ ମାଙ୍କ ପାଇଁ ବଞ୍ଚିବା ଶିଖି ଯାଇଛନ୍ତି, ଆମର ଚିନ୍ତାରେ, ଆମର ଭାବନାରେ, ଆମର ଧାରଣାରେ, ଆମର କ୍ରିୟାରେ କେବଳ ସେ ହିଁ ପରିପ୍ରକାଶ ହଉଛନ୍ତି, ସେତେବେଳେ ଆଉ ଧାର୍ମିକ କ୍ରିୟାକର୍ମାଦିର କୌଣସି ଆବଶ୍ୟକତା ପଡେ ନାହିଁ। ଏଇ ଧାର୍ମିକ କ୍ରିୟାକର୍ମ କହିଲେ କଣ ବୁଝୁଛ ବୋଲି ଯେତେବେଳେ ପଚାରିଲେ ମା, ସେ କହୁଛନ୍ତି ଆମେ ଯୋଉଗୁଡା ସବୁ କରନ୍ତି ପୂଜା ପର୍ବ ପୂଜା କରନ୍ତି, ମାନେ ଲେଖୁଛନ୍ତି ଏଇ ସବୁ ଜପ ପ୍ରଭୃତି ଯାହା ଯାହା କରୁଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆମେ କେତେ ଜଣ ଗଭୀର ବିଶ୍ୱାସ ବା ନିର୍ଭରତା ରଖି ଆମେ କାର୍ଯ୍ୟ କରୁ। ଆଜି ତିଥି ଅଛି ତେଣୁ ଆଜି ଏହା କରିବା, ଏଗୁଡାକ ହଉଛି ଧାର୍ମିକ କ୍ରିୟାକର୍ମ। ଯେମିତି କଥାରେ କହନ୍ତି ଯୋଉ ଏକାଦଶୀ ପାଳନ କରନ୍ତି, ଉପବାସ ଏବେ ହେଇଗଲାଣି ଉପାସ।
ଉପବାସ ହଉଛି ଉପ ମାନେ ନିକଟରେ ବାସ କରିବା। ତାମାନେ ମୋର ପ୍ରତ୍ୟେକ ମୁହୂର୍ତ୍ତ ପ୍ରଭୁଙ୍କ ନିକଟରେ ବାସ କରିବାର ଯୋଉ ସଂକଳ୍ପ, ସେ ଦିନଟି ମୋର ପରିପୂରଣ ହବା ପାଇଁ ଚେଷ୍ଟା କରିବା କଥା। କିନ୍ତୁ ଏବେ ହେଲା କଣ, ଖାଇବନି, ନିର୍ଜଳା ଉପବାସ ତା ନାଁ ହେଇଗଲାଣି। ଆଉ କେତେଟା ଜାଗାରେ ପାଣି ପାଣି ପିଇବନି। ତାପରେ କିନ୍ତୁ ଏପଟରେ ପ୍ରଭୁଙ୍କ ନାମ କେତେବେଳେ ନେବି? କେବଳ ପୂଜା ବେଳେ। ଅନ୍ୟ ସମୟରେ କିଏ କାହା ସହିତ ଝଗଡାଝାଟିଠୁ ଆରମ୍ଭ କରି କେତେ କେତେ ପ୍ରକାରର ମାନେ ଭଗବତ ଉପସ୍ଥିତି ଠାରୁ ନିଜକୁ ଦୂରେଇ ରଖିବାର କର୍ମ ଆମେ ମଧ୍ୟ ଅନେକ କରନ୍ତି। କେତେଟା ଜାଗାରେ ତ ଡିଜେ ଫିଜେ ବାଜିବ, ନାଚା ନାଚି ବି ଲୋକ କଲେ। ଏବଂ ପ୍ରତ୍ୟେକ ଦିନ ଯଦି ଜଣେ ବ୍ୟକ୍ତି ଯେତେବେଳେ କାର୍ଯ୍ୟ ଆରମ୍ଭ କରୁଛି, କାର୍ଯ୍ୟ ମଧ୍ୟରେ, କାର୍ଯ୍ୟ ସରିବା ପରେ ଯଦି ସେଇ ଦିବ୍ୟ ଉପସ୍ଥିତିଙ୍କ ପାଖରେ କୃତଜ୍ଞ ରହୁଛି, କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ କହିକିରି କାର୍ଯ୍ୟ ଆରମ୍ଭ କରୁଛି, ତାଙ୍କୁ କହିକି କାର୍ଯ୍ୟ ଶେଷ କରୁଛି, ଏବଂ ସବୁ ସମୟରେ କେବଳ ସିଏ ଯେପରି ପରିପ୍ରକାଶ ହେବେ ସେଇ ଭାବ ନେଇ କାର୍ଯ୍ୟ କରୁଛି, ଆଠାରୁ ଆଉ ବଡ ଗୁରୁତ୍ୱପୂର୍ଣ୍ଣ କଥା କିଛି ନାହିଁ। କିନ୍ତୁ ଆଉ ଯୋଉମାନେ ସାଧାରଣ ଚେତନାରେ ରହିଛନ୍ତି, ସେମାନେ କଣ କରିବେ? ଯେତେବେଳେ ପ୍ରଶ୍ନ ରହୁଛି, ମା କହୁଛନ୍ତି ଯଦି ତୁମକୁ ଏଇଟା ସାହାଯ୍ୟ କରୁଛି, ସହାୟକ ହଉଛି, ତାହେଲେ ତୁମେ କର। ସେଥିପାଇଁ କହିଲେ ଏହା ଏକ ଆପେକ୍ଷିକ ବ୍ୟାପାର। ଦେଖନ୍ତୁ, ଜଣେ ଖାଇ ପିଇକି ମଧ୍ୟ ଭଗବତ ଚେତନାରେ ରହିପାରେ। ଆଉ କିଛି ବ୍ୟକ୍ତି ଉପବାସ ରହିଲେ ମନେ ପକେଇ ଦିଏ ତାଙ୍କୁ ଯେ ମୋର ଆଜି ଉପବାସ। ତା ଅର୍ଥ ହଉଛି ମୁଁ ଭଗବତ ଚେତନାରେ ରହିବି। ମନେ ପକେଇଦିଏ, କାହିଁକିନା ଆମେ ଯେତେବେଳେ ଚିରାଚରିତ ଭାବରେ ପ୍ରତ୍ୟେକ ଦିନ ଯେମିତି ଖାଦ୍ୟ ଗ୍ରହଣ କରୁ, ଯଦି ସେମିତି ଖାଦ୍ୟ ଗ୍ରହଣ କରୁ, ତାହେଲେ ମନେ ପଡେ ନାହିଁ ଯେ ମୁଁ ଟିକେ ଦୃଢ ସଂକଳ୍ପ ହେବି, ମୋର ସଂକଳ୍ପ ଶକ୍ତି ଟିକେ ଦୃଢ ହବ, ଏବଂ ମୁଁ ମାଙ୍କର, ଭଗବାନଙ୍କର ଉପସ୍ଥିତି ସମ୍ବନ୍ଧରେ ସବୁ ସମୟରେ ସଚେତନ ରହିବି। ଏଇଟା ମନେ ରହେନି। ଯେମିତି ଗୈରିକ ବସ୍ତ୍ର ପିନ୍ଧନ୍ତି, କାହିଁକି ନା ତୁମକୁ ସେ ମନେ ପକେଇ ଦବ ଯେ ତମେ ଘର ସଂସାର ଛାଡି ସାଧୁ ବୈରାଗୀ ହବାକୁ ଆସିଛ। ଯୋଉ ମୁହୂର୍ତ୍ତରେ ତମେ ଆସକ୍ତି ଯୁକ୍ତ ହବ, ସେଇ ପୋଷାକ ଦେଖିଲେ ତମକୁ ମନେ ପକେଇ ଦବ ଯେ ତୁମେ ବୈରାଗୀ ହବା ପାଇଁ ସଂକଳ୍ପ କରିଛ, ଘର ଦ୍ୱାର ଛାଡିକି ଆସିଛ। ସାଧାରଣ ଭାବରେ ଯଦି ଆମେ ଦୈନନ୍ଦିନ ଯୋଉ ଭଳି ଭାବରେ ପୋଷାକ ପିନ୍ଧୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ଆମର ଶ୍ରୀଙ୍କ ଯୋଗରେ, ପୂର୍ଣ୍ଣ ଯୋଗରେ ଏଇ ପୋଷାକର ଏକ ବନ୍ଧନ ଦିଆଯାଇ ନାହିଁ। ତେଣୁ ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି ସେଇଟା। କାହିଁକିନା ଆମକୁ ରିମାଇଣ୍ଡ କିଏ କରିବ ଯେ ମୁଁ କାର୍ଯ୍ୟ ଛାଡିଛି, ପୂର୍ଣ୍ଣ ଯୋଗ ପାଇଁ ଗ୍ରହଣ କରିଛି, ଏବଂ ମା ଶ୍ରୀନନ୍ଦଙ୍କ ପାଇଁ, ଅତିମାନ ଶକ୍ତିର ଅବତରଣ ପାଇଁ, ଅତିମାନ ଶକ୍ତି ବର୍ତ୍ତମାନ ଅବତରଣ କରିସାରିଲା ପରେ ଅତିମାନସ ଶକ୍ତିକୁ ପରିପ୍ରକାଶ କରିବା ପାଇଁ ସହଯୋଗ କରିବା, ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା। ପ୍ରତ୍ୟେକ ମୁହୂର୍ତ୍ତରେ ମତେ ସଚେତନ କରେଇଦବ କିଏ? ସେଥିପାଇଁ ଓଡିଶାରେ ପାଠଚକ୍ରର ମୁଭମେଣ୍ଟଟି ଆରମ୍ଭ ହେଇଛି, ସବୁ କର୍ମଧାରା ବି ଆରମ୍ଭ ହେଇଛି। ସେତେବେଳେ ସେମାନେ କଣ କରୁଥିଲେ, ତାଙ୍କର ପୋଷାକ ଇର୍ସେଲ୍ଫ କହିଦଉଥିଲା ନାଇଁ ନାଇଁ ତୁ ଏଇଟା କରିପାରିବୁନି, କାହିଁକିନା ତୁ ବୈରାଗୀ। ତେଣୁ ସଚେତନ ହେଇଯାଉଥିଲେ। ତେଣୁ ବର୍ତ୍ତମାନ ଆମ ପାଇଁ ଆକ୍ଚୁଆଲି କାର୍ଯ୍ୟଟି ଅଧିକ ଚାପଯୁକ୍ତ ହେଲା, ଅଧିକ ସଚେତନ ହବାକୁ ଆମକୁ ପଡିବ। ଯଦି ମତେ ସେ ସଚେତନ କରେଇ ଦଉଛି, ତାହେଲେ ମୁଁ ଯୋଉ କାର୍ଯ୍ୟ କରୁଛି ତାହା ମୋ ପାଇଁ ଭଲ। ଯଦି ମୁଁ କେବଳ ସମସ୍ତେ କରନ୍ତି ତେଣୁ କରୁଛି, ତାହେଲେ ତାର କିଛି ଅର୍ଥ ନାହିଁ। ତେଣୁ ଏଠି କୁହାଯାଉଛି ସେଟା ହଉଛି ଆପେକ୍ଷିକ ବ୍ୟାପାର। ଯଦି ଉପବାସ ନ ରହିଲେ ମଧ୍ୟ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସଂକଳ୍ପକୁ ଦୃଢ କରିପାରୁଛି ଏବଂ ଆହ୍ୱାନ କରିପାରୁଛି ମାଙ୍କୁ,
ତେବେ ମୋର ଉପବାସ ଆବଶ୍ୟକ ପଡିବ ନାହିଁ। କିନ୍ତୁ ଉପବାସ ନହେଲେ ମୋର ମନେ ରହୁନାହିଁ, ମୁଁ ଭୁଲି ଯାଉଛି, ମୁଁ ସେମିତି ହେଇଯାଉଛି, ତେବେ ସେଠି ମୋ ପାଇଁ ଉପବାସଟା ମୋ ପାଇଁ ଲାଭଦାୟକ ହଉଛି ଯେ ମୋତେ ମନେ ପକେଇ ଦଉଛି ଯେ ନାହିଁ ସବୁ ସମୟରେ ମାଙ୍କୁ ଡାକିବା କଥା, ତ ଭୁଲି ଯାଉଛୁ। ଆଜି ଏକାଦଶୀ ଏକାଦଶୀ ଯୋଉ କହନ୍ତି, ଏକାଦଶୀ ତିଥିରେ ଏକାଦଶୀ କରନ୍ତି, ସେଟା ଏକାଦଶୀ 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 ମାନେ ମତେ ଏକ ସେ ହିଁ କେବଳ ଦେଖାଯାଉଛନ୍ତି, ଆଉ କିଛି ଦେଖାଯାଉନାହାନ୍ତି। ଯେମିତି ମହାରାଜ କହିଲେ ସ୍ୱାମୀ ସ୍ୱାମୀ ପାଇଁ ପ୍ରିୟ ନୁହଁ, ଆତ୍ମା ପାଇଁ ପ୍ରିୟ। ସ୍ତ୍ରୀ ସ୍ତ୍ରୀ ପାଇଁ ପ୍ରିୟ ନୁହଁ, ଆତ୍ମା ପାଇଁ ପ୍ରିୟ। ବାପା ମାଙ୍କ ପାଇଁ ପ୍ରିୟ ନୁହନ୍ତି, ଆତ୍ମା ପାଇଁ ପ୍ରିୟ। ପିଲାପିଲି ପାଇଁ ପ୍ରିୟ ନୁହନ୍ତି, ଆତ୍ମା ପାଇଁ ପ୍ରିୟ। ତାମାନେ ଯେହେତୁ ସବୁ ଭିତରେ ସେ ନିଜେ ଉପସ୍ଥିତ ରହିଛନ୍ତି, ତେଣୁ ସେ ମୋର ପ୍ରିୟ। ନଟ୍ ଦ୍ୟାଟ୍ ସେ ମୋର ବାପା ବୋଲି ମୁଁ ପ୍ରିୟ, ମୋର ପ୍ରିୟ, ବା ମା ବୋଲି ପ୍ରିୟ, ବା ସ୍ୱାମୀ ବୋଲି ପ୍ରିୟ, ବା ସ୍ତ୍ରୀ ବୋଲି ପ୍ରିୟ। ତାମାନେ ମତେ ଯଦି ଭଗବତ ଚେତନା ଦିଗରେ ଏକାଗ୍ର ହବାରେ, ସଂକଳ୍ପକୁ ଦୃଢ କରିବାରେ, ତାଙ୍କୁ ପରିପ୍ରକାଶ କରିବା ପାଇଁ ପ୍ରସ୍ତୁତିରେ ଯଦି ତାହା ସାହାଯ୍ୟ କରୁଛି, ତେବେ ତାହାର ମୂଲ୍ୟ ରହିଛି, ତେବେ ତୁମେ ତାହା କରିପାର। କିନ୍ତୁ ସାଧାରଣ ଭାବରେ ଲୋକେ କୁସଂସ୍କାରଗ୍ରସ୍ତ ହେଇ କରନ୍ତି। ଯେମିତି ସେ ଯୋଉ ଆଲୋଚନାଟି ଶୁଣିଥିଲେ, କାହାଣୀଟେ ମନେ ଥିବ, ଖାଲି ସର୍ଟରେ କହିଦଉଛି ଯେ କିଛି ନାରୀ ମାନେ ଯୋଉମାନେ ଉପବାସ କରିଛନ୍ତି, ସେମାନେ ନଈ ସେପାରେ ମନ୍ଦିରକୁ ଯାଉଛନ୍ତି ଉପବାସ ଭାଙ୍ଗିବା ପାଇଁ, ହେଲେ ପ୍ରଭୁଙ୍କ ଦର୍ଶନ କରି ଆସିବେ ଏବଂ ଉପବାସ ଭାଙ୍ଗିବେ। କିନ୍ତୁ ଗଲା ବେଳକୁ ନାଉରିଆ କହୁଛି ଯେ ପାଗ ଭଲ ନାହିଁ, ଆଉ ନଦୀରେ ନା ନେଇକି ଯିବା ପାଇଁ ହେଲେ ଯିଏ ପ୍ରକୃତ ଉପବାସ କରିଛି ସିଏ ଯଦି ବସିବ, ତାହେଲେ ନଦୀ ସ୍ଥିର ହେଇଯିବ, ଡଙ୍ଗା ଆରାମସେ ଯିବ। ଇଏ କହୁଛି ଆମେ ତ ଦିନମାନ ଖାଇନାହୁଁ। କିଏ କହୁଛି ଜାଣିଛୁ କେତେ ପ୍ରକାରର ଆଜି ରୋଷେଇ କରିଛି, ଘରେ ବନ୍ଧୁବାନ୍ଧବ ଆଇଛନ୍ତି ବୋଲି, ବାସନାରେ ନାକ ଫାଟି ପଡୁଛି, ଇଚ୍ଛା ହଉଛି ଯେମିତି ସାଙ୍ଗେ ସାଙ୍ଗେ ଯାଇ ଟପାଟପ ଗିଳିଦେବି, କିନ୍ତୁ ମୁଁ ସଂଯମ ରକ୍ଷା କରି ଗୋଟାଏ ବି ଛୁଇଁ ନାହିଁ। କୋଉଠି ମୁଁ, ତମେ କହୁଛ ମୁଁ ଖାଇ ଦେଇଛି, ଉପବାସ କରିନି, ଉପାସ କରିନି। ଏମିତି ସମସ୍ତେ ବର୍ଣ୍ଣନା କରୁଛନ୍ତି ଯେ କେମିତି ତାଙ୍କ ବର୍ଣ୍ଣନାର ସାରାଂଶ ହଉଛି ଯେ ଖାଦ୍ୟ ପ୍ରତି ଦେଖୁଛନ୍ତି ଲାଳସା ଅଛି, ସବୁ ଅଛି, କେବଳ ବାଧ୍ୟ ବାଧକତାରେ ପୂଜା ବୋଲି ଖାଇନାହାନ୍ତି, ତେଣୁ ସେ କହୁଛି ମୁଁ ଆମେ ତ ଉପବାସ କରୁଛୁ। ରାଦର ଦ୍ୟାନ ସେଇଠି ସେ ସାଧୁଙ୍କୁ ଯୋଉ ଦେଇକି ଆସୁଛନ୍ତି ଫଳମୂଳ, ସାଧୁ କିନ୍ତୁ ଉଚ୍ଚତର ଚେତନା ରହି ଯେହେତୁ ଖାଦ୍ୟ ଗ୍ରହଣ କରିଛନ୍ତି, ସିଏ ଯେ ପ୍ରକୃତ ଉପବାସ କରିଛନ୍ତି ବୋଲି ଜଣା ପଡିଲା। ତାଙ୍କୁ ଆଣିକି ଯେତେ ଡଙ୍ଗାରେ ବସେଇଲେ, ଡଙ୍ଗା ସ୍ଥିର ହେଇଯାଇଛି, ଇତ୍ୟାଦି ଇତ୍ୟାଦି ଆମେ ସେଟା ଶୁଣିଛନ୍ତି। ତେଣୁ ଯଦି ସାହାଯ୍ୟ କରୁଛି ତାହେଲେ ଠିକ, ଯଦି କେବଳ ଏଇଭଳି ଭାବରେ ମୁଁ ଏପଟରେ ବରବର ହଉଥିବି, ସେପଟରେ କଣ ନା ମୁଁ ଆଜି ଏକାଦଶୀ କରିଛି, ତେବେ ଏଇଟା ହଉଛି କେବଳ କଣ କୁସଂସ୍କାର ଗ୍ରସ୍ତ ହେଇ ମୁଁ ଗୋଟେ ଢୋଲ ପିଟା ଭଳିଆ କାମ କରୁଛି। ମୁଁ ମନ୍ଦିର ଯାଉଥିବି, ଗିର୍ଜା ଯାଉଥିବି, ସବୁଦିନ ମନ୍ଦିର ଯାଉଥିବି, ଗିର୍ଜାକୁ ଥରେ ଯାଇକିରି ପାପ ଧୋଇବା ପାଇଁ କିରି କନଫେସ କରୁଥିବି, ଇଏ ସବୁର କିଛି ଅର୍ଥ ନାହିଁ। ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ ମୋର ମନ ପ୍ରାଣ ଶରୀର ତିନୋଟି ସତ୍ତା ରହିଛନ୍ତି। ଯେକୌଣସି ବି ସତ୍ତାକୁ ହଉ ବା ସବୁ ସତ୍ତାକୁ ହଉ, ଯଦି ସେ କିଛି ବି ସାହାଯ୍ୟ କରୁଛି ତାହେଲେ ସେଇଟା ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଆଧ୍ୟାତ୍ମିକ ଦୃଷ୍ଟିରୁ ସେଇଥିପାଇଁ କହିବି ଆର କିଛି ମୂଲ୍ୟ ନାହିଁ। ମା, ଥ୍ୟାଙ୍କ ୟୁ ଅଲ୍, ହର ହର।